ହାତ ଧୋଇଲେ କରୋନା ଭୟ ହେବ ନାହିଁ। ଏମିତି କିଛି ଗୋଟେ ସ୍କୁଲରେ ଟିଚର ଟ୍ରେନିଂ ଦେଉଛନ୍ତି। ତାର ଭିଡ଼ିଓ ଏବେ ଭାଇରାଲ ହେଇଛି। କରୋନା ଭାଇରସର ବ୍ୟାପକତା ଏବେ ସମସ୍ତଙ୍କୁ ଭୟଭୀତ କରିଛି। ଛୋଟଠାରୁ ବଡ଼ ସବୁ ବର୍ଗର ଲୋକ ଏଥିରେ ଏବେ ଆତଙ୍କିତ। ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଭାଇରାଲ ହେଉଛି। ସେଥିରେ ଜଣେ ସ୍କୁଲ ଶିକ୍ଷୟିତ୍ରୀ ନିଜ ଛାତ୍ରଙ୍କୁ ହାତ ସଫା କରିବାର ମହତ୍ତ୍ୱ ବିଷୟରେ ବୁଝାଉଛନ୍ତି। 50 ସେକେଣ୍ଡର ଏହି ଭିଡ଼ିଓଟିରେ ପାଣିରେ ଭାସୁଥିବା କଳା ଲଙ୍କାଗୁଣ୍ଡର ଏକ ଥାଳିରୁ ଆରମ୍ଭ ହେଉଛି। କରୋନା ଭାଇରସ ଭାବେ କଳା ଲଙ୍କାଗୁଣ୍ଡକୁ ବୁଝାଯାଉଛି। ଏହାପରେ ଏହି ଶିକ୍ଷୟିତ୍ରୀ ତାଙ୍କର ଜଣେ ଛାତ୍ରକୁ ଭାଇରସ ପାଣି ଭିତରେ ଆଙ୍ଗୁଳି ବୁଡ଼େଇବାକୁ କହୁଛନ୍ତି। ତାପରେ ସେ ଛାତ୍ରକୁ ଆଙ୍ଗୁଠି ବାହାର କରି ଆଙ୍ଗୁଠିରେ ଲାଗିଥିବା କଳା ଲଙ୍କାଗୁଣ୍ଡ ବା ଭାଇରସକୁ ଦେଖିବା ପାଇଁ କହୁଛନ୍ତି। ଏହାର କିଛି ସମୟ ପରେ ଛାତ୍ରଙ୍କୁ ଆଙ୍ଗୁଠିକୁ ସାବୁନ ପାଣିରେ ବୁଡ଼େଇବାକୁ ନିର୍ଦ୍ଦେଶ ଦେଉଛନ୍ତି। ଏହି ଲଙ୍କାଗୁଣ୍ଡ ସାବୁନ ଦ୍ୱାରା ହାତରୁ ଛାଡ଼ି ଯାଉଛି। ଏହାପରେ ଶିକ୍ଷୟିତ୍ରୀ ବୁଝାଉଛନ୍ତି ଯେ ହାତ ଧୋଇବା ଦ୍ୱାରା ଆମଠୁ କିପରି ଭାଇରସ ମାନେ ଦୂରରେ ରୁହନ୍ତି। ତେଣୁ ସବୁବେଳେ ଅଧିକାଂଶ ସମୟ ହାତ ଧୋଇବା ଉଚିତ। ଭିଡ଼ିଓର ସବୁଠୁ ଭଲ ଅଂଶ ହେଉଛି ଏହି ପ୍ରକ୍ରିୟା ଦେଖିବା ବେଳେ ଛାତ୍ରଛାତ୍ରୀଙ୍କ ମନରେ ଉତ୍ସାହ ଖେଳିଯାଉଛି, ଯାହା ଭିଡ଼ିଓରେ ସଠିକ୍ ଭାବରେ ଦେଖିବାକୁ ମିଳିପାରୁଛି। ତ ଆପଣଙ୍କର କ'ଣ ମତ ରହିଛି? ହାତ ସବୁବେଳେ ସାବୁନରେ ଧୋଇବା କଥା ନାହିଁ, କେତେଥର ଧୋଇବା କଥା ଆପଣ ତଳେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। Yes, okay. Now, we don't want the virus on our finger, right, you guys? So, Isa, can I ask you to dip your finger in soap, clean your finger? Okay? This is the importance of how we wash our hands. Now, Isa, does your finger have soap in it? Yes. Okay, now can you dip your finger back in the virus? How did it move? Do you see that? Yeah. It moved. You guys saw that? You see how important it is to wash our hands?